ଏଭଳି ଆଜି କାଳୀପୂଜା, ଏଥିପାଇଁ ଚଳଚଞ୍ଚଳ ପୁରୀ ବୀରଗୋବିନ୍ଦପୁର। ଏଠାରେ ପୂଜା ପାଇବେ ପ୍ରସିଦ୍ଧ ଦକ୍ଷିଣ କାଳୀ। ସେପରି ବୀରପ୍ରତାପପୁରରେ ମା କାମରୂପା ଓ ସମଯାଜପୁରରେ ମା ଉଗ୍ରତାରା ଓ ବୀର ନରସିଂହପୁର ଦକ୍ଷିଣ କାଳୀଙ୍କ ପୀଠରେ ପାଳନ ହେବ ନୀତି। ତେବେ ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପୂଜା ଆୟୋଜନ ହେବ। କେବଳ ମାଙ୍କ ନୀତିକାନ୍ତି ପାଇଁ ସେବାୟତମାନେ ନିୟୋଜିତ ହୋଇଛନ୍ତି। ଆଜି କାଳୀପୂଜା ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ବୀରଗୋବିନ୍ଦପୁର। ଏଠାରେ ପୂଜା ପାଇବେ ପ୍ରସିଦ୍ଧ ଦକ୍ଷିଣ କାଳୀ। ସେହିପରି ବୀରପ୍ରତାପପୁରରେ ମା କାମରୂପା ଓ ସମଯାଜପୁରରେ ମା ଉଗ୍ରତାରା ଏବଂ ବୀର ନରସିଂହପୁର ଦକ୍ଷିଣ କାଳୀଙ୍କ ପୀଠରେ ପାଳନ ହେବ ନୀତି। ତ ବୀର ନରସିଂହପୁରରେ ଅଛନ୍ତି ଆମ ପ୍ରତିନିଧି କାଳୁଚରଣ ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। କାଳୁଚରଣ, ବୀର ନରସିଂହପୁରର ଚିତ୍ର କ'ଣ? ଯଦିଓ ନିରାଡମ୍ବର ଭାବେ ପାଳନ କରାଯାଉଛି, ତେବେ ମାଙ୍କ ନୀତିକାନ୍ତି କେତେ ବାଟ ଆଗେଇଲାଣି? ନିଶ୍ଚିତ ଭାବରେ ଅପୂର୍ବ ରଞ୍ଜନ, ଯଦି ଆମେ ବୀର ନରସିଂହପୁର କଥା କହିବାକୁ ଯିବା, ବୀର ନରସିଂହପୁରରେ ମଧ୍ୟ ଦକ୍ଷିଣ କାଳୀ ପୀଠ ମଧ୍ୟ ଚଳଚଞ୍ଚଳ ହେଉଛି। କାଳୀ ପୂଜା ରାତିରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ଏବଂ ସେହିପରି ଭାବରେ ମଧ୍ୟ ସମଯାଜପୁରରେ ମଧ୍ୟ ମା ଉଗ୍ରତାରା ଯିଏ ସ୍ଥାନ ଅର୍ଥାତ୍ ମଝିଆ ଭଉଣୀ ଯିଏ ଅଛନ୍ତି ସେଠାରେ ମଧ୍ୟ ବେଶ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି, ଏବଂ ବୀରପ୍ରତାପପୁରରେ ମା କାମରୂପା ବଡ ଭଉଣୀ ତାଙ୍କ ପାଖରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ସେ ପୀଠ। ଏଭଳି ଭାବରେ ମଧ୍ୟ ପୁରା ଯେତେବେଳେ ତିନି ଭଉଣୀଙ୍କ ପାଖରେ ଆଜି କାଳୀ ପୂଜା ଅନୁଷ୍ଠିତ ହେଉ, ସେଥିପାଇଁ ମଧ୍ୟ ମୂର୍ତ୍ତି ମଧ୍ୟ ପୁରା ଶେଷ ପର୍ଯ୍ୟାୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟ ବା ସ୍ପର୍ଶ ମଧ୍ୟ ଶେଷ ହୋଇଯାଇଛି। କେବଳ ଅପେକ୍ଷା ଅଛି ସେହି ଅପରାହ୍ନ ସମୟକୁ ମାଙ୍କୁ ସାଜସଜା କରାଯିବ, ମୂର୍ତ୍ତିକୁ ସାଜସଜା କରାଯିବ, ଏବଂ ତାପରେ ଭକ୍ତଙ୍କ ସୁଅ ଛୁଟିବ। ଏହି ଜାଗାରେ ମଧ୍ୟ ଲକ୍ଷାଧିକ ଭକ୍ତ ଏକଜୁଟ ହେବେ, ଆଜି ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ଏବଂ ରାତିରେ ମଧ୍ୟ ଅନେକ କିଛି ନୀତିକାନ୍ତି ଅଛି ଆମେ ଆଲୋଚନା କରିବା। ଆବଶ୍ୟକ ମନ୍ଦିରର ପୂଜକ ଅଛନ୍ତି, ଯେତେବେଳେ ଭାଇନା ପୂଜା ଅର୍ଚ୍ଚନା ଆଜି ଅପରାହ୍ନ ଠାରୁ ଆରମ୍ଭ ହବ, ଲୋକଙ୍କ ଭିଡ଼ ଜମିବ। କାଳୀ ପୂଜାରେ ବିଶେଷ ଭାବରେ ନୀତିକାନ୍ତି କଣ ଥାଏ ମାଙ୍କ ପୀଠରେ, ଏବଂ ଆଜି ଯୋଉ ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି କେମିତି କଣ ପୂଜା ପାଇବେ ମା? ଆମର କାଳୀ ପୂଜା ରାତି 12 ସମୟରେ ଘଟ ଉଠୁଛି, 12 ସମୟରେ ଘଟ ଉଠିକିରି ଆସିକି ମାଙ୍କ ପାଖରେ ରହିକିରି ମାଙ୍କ ଚକ୍ରଦାନ ଆରମ୍ଭ କରାଯିବ। ଚକ୍ରଦାନ ଆରମ୍ଭ କଲା ପରେ ସଙ୍ଗେ ସଙ୍ଗେ ପାଣି କୋଠାରୁ ବଢି ଯାଏ, ବାଡ଼ି ଯିବା ପରେ ପୂଜା ଆରମ୍ଭ ହବ। ପୂଜା ଆରମ୍ଭ ହେଲା ପରେ ରାତି ସାରା ପୁରା ପାହିଲା ପର୍ଯ୍ୟନ୍ତ ପୂଜା ବସିବ, ରାତି ଠିକ 3:45 47 ମିନିଟ ଭିତରେ ବଳି ପ୍ରଦାନ ହବ। ବଳି ପରେ ଭୋଗ ରାଗ ସବୁ ହେଇକିରି ମା ସକାଳୁ ବିସର୍ଜନ ବିସର୍ଜନ ହେଇକି ପୁଣି ପ୍ରତିମୂର୍ତ୍ତି ସବୁ ଦର୍ଶକଙ୍କୁ ଦେଖାଇବେ। ଭୋଗ ରାଗ ସବୁ ଯାହା କରିବେ ଠିକ ରାତି 10:30 ମା ଉଠିବେ ବିସର୍ଜନ ପାଇଁ। ନିଶ୍ଚିତ ଭାବରେ ଅପୂର୍ବ ରଞ୍ଜନ, ଯାହା ପ୍ରତିକ୍ରିୟା ଶୁଣିଥିଲେ ରାତି ତମାମ ମାଙ୍କର ପୂଜାର୍ଚ୍ଚନା, ଅନେକ ପୂଜାର୍ଚ୍ଚନା ରହିଛି, ଯାହାକି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଚଳିତ ବର୍ଷ ମଧ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାଳୀ ପୂଜା ମଧ୍ୟ କେବଳ ନୀତିକାନ୍ତିରେ ସୀମିତ ରହିଛି, ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବାରଣ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି କାଳୁଚରଣ, ଏଣେ ଅଧିକ ସୂଚନା ଦେଉଥିଲେ।